कलाकार संघ बा अन्यान्य जो संघ रही बा किछि बदान्य व्यक्ति अछन्ति सेतरे मते लागुनी जे पैसा पत्र रो किछि असुविधा हबो तांकर स्वास्थ्य अवस्था तो मु कहि परबिनि किंतु एइठु जो भलि भाबरे से जाइतले स्वास्थ्य अवस्था तो निहाती समस्त जानिछन्ति खराब थिला सेतबेले एबे भी अछि सेमति किंतु दिल्ली जो जाइछन्ति वर्तमान सबटु बड़ आमर जोटा चिंतार विषय तांकर गोटे मैच करूथबा गोटे लेयर आगो मिलिबा दरकार आउ बाकी मोर विश्वास जे समस्त लोकंकर बा आमर जो कलाकार संघ बा अन्यान्य जो संघ रही बा किछि बदान्य व्यक्ति अछन्ति सेतरे मते लागुनी जे पैसा पत्र रो किछि असुविधा हबो किंतु भगवान करंतु जे जते शीघ्र तांकु गोटे तांकर मैच करथुबा गोटे लिवर मिलो जो लिवर टिके ट्रांसप्लांट करा जिवो तेणुकरि सेतकि मु कामना करबि भगवान को पाखरे जे यथा शीघ्र तांकु सेइटा मिलि जाउ मिलीगले तांकर लिवर ट्रांसप्लांट हो गले पुणी थरे से सुस्थ होकर फेरि आसंतु आम गहन को पुणी आउथरे काम करंतु दर्शक मनोरंजन करंतु एतिकि मोर कामना ସେଟା ମୁଁ କହିପାରିବିନି ସେଇଟା ସେମାନେ କହିପାରିବେ ତେଣୁକରି ଆମାଉଣ୍ଟର ହିସାବ ସେଇଟା ତାଙ୍କର ପରିବାର ଲୋକ ବା ସେ କହିପାରିବେ ସେଥିରେ ସେଥିରେ ଆମେ କହିପାରିବାନି ସେଇଟା କିନ୍ତୁ ଯାହା ବି ଦରକାର ପଡ଼ିବ ସାଧାରଣର ଯାହା ଦରକାର ପଡ଼ିବ ଯେଉଁଠି ବି କିଛି ଅସୁବିଧା ହେଲା ଯାହା ବି ହେଲା ସେଥିପାଇଁ ଆମର କଳାକାର ସଂଘ ବା ଅନ୍ୟାନ୍ୟ କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି ସେଇଟାକୁ ଆମେ ଫୁଲଫିଲ୍ ତ କରିବୁ ସେତିକି ଆମେ ବିଶ୍ୱାସ ଅଛି ଆମର ସେତିକି ମୁଁ କହିପାରିବି ଏଇଟା ଗୋଟେ ମେଡ଼ିକାଲ ସାଇନ୍ସ ଉପରକୁ କଥା ଆପଣଙ୍କର ପଳାଇଗଲା ଟେକ୍ନୋଲୋଜି ଉପରକୁ ଚାଲିଗଲା ଟେକ୍ନିକାଲ ଜିନିଷ ସେଇଟା ତ ମୁଁ କହିପାରିବିନି ଦେର ଆର୍ ସୋ ମେନି ରିଜନ୍ସ ଆପଣଙ୍କର ଖାଲି କଳାକାର ବୋଲି କହିବା କଥାଟା ଉଚିତ ହେବନି ଏବେ ଏଇଟା ବହୁତ ଗୋଟେ କମନ୍ ଡିଜିଜ୍ ହେଇଯାଇଛି ଆପଣଙ୍କର ଯେମିତି ଡାଇବେଟିସ୍କୁ କୁହାଯାଉଛି ଗୋଟେ ଲାଇଫ୍ ଷ୍ଟାଇଲ୍ ଡିଜିଜ୍ ହେଇଗଲା ଆଗରୁ କହୁଥିଲା ମିଠା ବେଶୀ ଖାଇଦେଲି କ'ଣ କଲେ ଆଜିକାଲିକାର ଯେଉଁଭଳି ଭାବରେ ଆମେ ଲାଇଫ୍କୁ ନେଉଛେ ଯେଉଁଭଳି ଭାବରେ ଲାଇଫ୍ ଆମେ ଲିଡ୍ କରୁଛେ ତା'ର ଗୋଟେ ବହୁତ ବଡ଼ କାରଣ ହେଉଛି ଆମର ଡାଇବେଟିସ୍ ହେବା ଠିକ୍ ସେମିତି ଆମ ଲାଇଫ୍ଷ୍ଟାଇଲ୍ର ବହୁତ ଚେଞ୍ଜେସ୍ ଆମର ଆସିଯାଇଛି ଯେଉଁ ଚେଞ୍ଜେସ୍ ପାଇଁ ମୁଁ କହିବିନି ଯେ ଯେଉଁମାନେ ଡ୍ରିଙ୍କ କରୁଛନ୍ତି ବା ଯେଉଁମାନେ ତମ୍ବାଖୁ ଖାଉଛନ୍ତି ବା ସ୍ମୋକ୍ କରୁଛନ୍ତି ଖାଲି ସେମାନଙ୍କୁ କ୍ୟାନ୍ସର୍ ହେବ ବା ଅନ୍ୟମାନଙ୍କୁ ହେବନି କହିକି ଅନ୍ୟମାନଙ୍କୁ ବି ହେଉଛି ଯେହେତୁ ଆପଣଙ୍କର ପରିବେଶର ଯେଉଁ ଚେଞ୍ଜେସ୍ ଆସୁଛି ସେଥିରେ ବି ଇଏ ଗୋଟେ ବହୁତ ବଡ଼ କାରଣ କ୍ୟାନ୍ସର୍ ହେବାର କିନ୍ତୁ ଯେଉଁମାନେ ଏସବୁ ପ୍ରକାରର ଜିନିଷରେ ଯେଉଁମାନଙ୍କର ଆଡ଼ିକ୍ସନ୍ ରହିଛି ସେମାନେ ଆହୁରି ଭଲ୍ନେରେବଲ୍ ହୋଇଗଲେ ଏବଂ ମାତ୍ରାଟା ଯେଉଁ ହେବାର ମାତ୍ରାଟା ଯେଉଁ ଆଶଙ୍କା କରାଯାଏ ତା'ର ମାତ୍ରାଟା ଆହୁରି ବଢ଼ିଗଲା ତେଣୁକରି ସେଥିପାଇଁ ମୁଁ କହିବି ଯେ ଗୋଟେ ପ୍ରଥମ କଥା ହେଉଛି ଯେ ନିଜକୁ ସୁସ୍ଥ ରଖନ୍ତୁ ଏବଂ ନିଜର ପରିବେଶକୁ ବି ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ ତା'ମାନେ ଆପଣଙ୍କର ଏୟାର୍ର ଯେଉଁ ପଲ୍ୟୁସନ୍ର ମାତ୍ରା ଅଛି ବା ଏନ୍ଭାୟରମେଣ୍ଟର ଯେଉଁ ପଲ୍ୟୁସନ୍ର ମାତ୍ରା ଅଛି ଏବଂ ପାଣିର ଯେଉଁ ପଲ୍ୟୁସନ୍ର ମାତ୍ରା ଅଛି ତାକୁ କମ୍ କରିବା ପାଇଁ ଆମର କେତେ ଦୂର ଭାଗିଦାରୀ ଏଇଟା ଆଜିକା ଦିନରେ ବହୁତ ଇମ୍ପୋର୍ଟାଣ୍ଟ କାହିଁକି